Hello everyone, welcome back to our favourite channel। ତ ରିୟା ଦେ ଆଉ ତାଙ୍କ ହଜବେଣ୍ଡଙ୍କ ନାଁରେ ଏ ଯୁବତୀ ଜଣଙ୍କ ପୋଲିସ ଥାନାରେ ଏଫଆଇଆର୍ ଦେଇଛନ୍ତି। କେଉଁଠି? ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଉଭୟଙ୍କ ବିରୋଧରେ ଏତଲା ସେ କରିଛନ୍ତି। ଯୁବତୀ ଜଣଙ୍କ ଏଫଆଇଆର୍ ଦେଇଛନ୍ତି ପୋଲିସ ଷ୍ଟେସନରେ। ଅଭିନେତ୍ରୀ ରିୟା ଦେ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଯୁବତୀ ଜଣଙ୍କ। ଦୀର୍ଘ ଦିନ ହେଲା ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ କରିଛନ୍ତି। ଯୁବତୀ କହିଲେ, ରିୟା ଉଠବସ୍ କରାଇଲେ, ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରିଲେ। କୁଆଡ଼େ ଗଲେ ବାହାର ପଟୁ ଗେଟ୍ ତାଲା ମାରିଦେଇ ଯାଆନ୍ତି ସ୍ୱାମୀ ସ୍ତ୍ରୀ ଦୁଇଜଣ। ଦୀର୍ଘ ଦିନ ହେଲା ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି। ତ ଯୁବତୀ ଜଣଙ୍କ କ'ଣ କହିଛନ୍ତି କି ସେ କଟକରେ ତାଙ୍କ ଘରେ ମାନେ କେୟାର ଟେକର୍ ଭାବେ ରହିକି ସବୁ କାମ କରୁଛନ୍ତି, କିନ୍ତୁ ସେ ଯୁଆଡ଼େ ବାହାରକୁ ଗଲେ ବି ତାଙ୍କୁ ନିର୍ଯାତନା ଦେଇକି ଯାଆନ୍ତି ଓ କବାଟ ଦେଇକି ପଳାନ୍ତି। ସେ ତାଙ୍କ ହଜବେଣ୍ଡ ଥରେ ଫୋନ୍ରେ ଦେଖେଇଲେ ତାଙ୍କୁ, ଡ୍ରେସ୍ଟା ଏଇଟା କାଢ଼, ସେ କାଢ଼ିଲେନି। ମାନେ ଖୋଜିଲେ, ତାଙ୍କୁ ମିଳୁନଥିଲା। ତାଙ୍କୁ ଶାରୀରିକ ନିର୍ଯାତନା କରିଥିଲେ ଓ ତାଙ୍କୁ ସେ ଯେମିତି ଫୋନ୍, ମାନେ ସେ ବୁଲିବାକୁ ଯାଇଥିଲେ, ସେ ଯେମିତି ତାଙ୍କୁ ଝିଅଟା, ଯୁବତୀ ଜଣଙ୍କୁ କଲ୍ କଲେ, ସେ କଲ୍ ନ ରିସିଭ୍ କରିବାରୁ ତାଙ୍କୁ ମାନେ ଡାକିକି ତାଙ୍କ ହଜବେଣ୍ଡ ଉଠବସ୍ କରାଇଲେ ଆଉ ମାଡ଼ ବି ମଧ୍ୟ ମାରିଲେ ତାଙ୍କୁ। ରିୟା ଦେ ମଧ୍ୟ ସିଗାରେଟ୍ ଟାଣିବାକୁ ଆଣିବାକୁ ଦୋକାନ ପଠାଉଥିଲେ ଆଉ ଝିଅଟାକୁ ବହୁତ ନିର୍ଯାତନା ଦେଉଥିଲେ। ତ ଝିଅଟା ପାଇଁ ପୋଲିସ ଷ୍ଟେସନ ଆଇନ କରୁ ଆଉ ଝିଅଟାକୁ ଯେମିତି ନ୍ୟାୟ ମିଳୁ। ସେ ଦେଢ଼ ବର୍ଷ ହେଲା କାମ କରି ମଧ୍ୟ ରିୟା ଦେ ତାଙ୍କୁ 10,000 ଟଙ୍କା ଦେଇଥିଲେ ମାତ୍ର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ, like, comment, share and subscribe କରିଦିଅନ୍ତୁ। ଏ ଭିଡ଼ିଓଟା ତୁରନ୍ତ ତୁରନ୍ତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇଟା ଆଇନ ତାଙ୍କୁ, ସେଇ ଯୁବତୀ ଜଣଙ୍କୁ ନ୍ୟାୟ ମିଳୁ। ରିୟା ଦେ ତାଙ୍କୁ କହିଲେ କି, ମାନେ ଯୁବତୀ ଜଣକ କହିଲେ କି ମୁଁ ମାନେ ଛାଡ଼ିଦେବି ଡ୍ୟୁଟି, କିନ୍ତୁ ସେ କହିଲେ, ମୋତେ ଗୋଟେ ଝିଅଟେ ଖୋଜିକି ଦେ, ତାପରେ ମୁଁ ତୋତେ ଛାଡ଼ିଦେବି। ସେ ତୁରନ୍ତ ଗୋଟେ ଝିଅଟେ ଖୋଜିଲେ, ହେଲେ ମଧ୍ୟ ତାଙ୍କୁ ରଖିଲେ, ଶାରୀରିକ ନିର୍ଯାତନା ଦେଉଥିଲେ। ତ ତାଙ୍କୁ ମଦ ବୋତଲରେ ରିୟା ଦେଙ୍କ ହଜବେଣ୍ଡ ଯୁବତୀ ଜଣଙ୍କ ପିଟିଥିବାରୁ ତାଙ୍କ ଗୋଡ଼ ହାତ ଫୁଲି ଯାଇଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିବ, like, comment, share and subscribe କରନ୍ତୁ ଜଲ୍ଦି ଜଲ୍ଦି। ରହିଲି, ଟାଟା, ବାଇ ବାଇ, ଜୟ ଶ୍ରୀରାମ, ହର ହର ମହାଦେବ, ଓମ୍ ସାଇରାମ।